ପ୍ରଶ୍ନ ନମ୍ବର ଟ୍ୱେଣ୍ଟି ଫୋର୍ ଉତ୍ପାଦକ ଦ୍ରବ୍ୟ କାହାକୁ କୁହାଯାଏ ଉତ୍ପାଦକ ଦ୍ରବ୍ୟ କାହାକୁ କୁହାଯାଏ ଏହାର ସଠିକ୍ ଉତ୍ତର ଦେଖ ଯେଉଁ ସମସ୍ତ ଦ୍ରବ୍ୟ ମନୁଷ୍ୟର ଅଭାବକୁ ପରୋକ୍ଷ ଭାବରେ ପୂରଣ କରିଥାଏ ପ୍ରତ୍ୟକ୍ଷ ନୁହେଁ ପରୋକ୍ଷ ଭାବରେ ଠିକ୍ ଅଛି ପରୋକ୍ଷ ଭାବରେ ପୂରଣ କରିଥାଏ ତାହାକୁ ଉତ୍ପାଦକ ଦ୍ରବ୍ୟ କୁହାଯାଏ ଦେଖ ଯନ୍ତ୍ରପାତି ଉତ୍ପାଦନ ଗୃହ ଓ ଯନ୍ତ୍ର ଉପକରଣ ଉତ୍ପାଦକ ଦ୍ରବ୍ୟର ଉଦାହରଣ ଅଟେ ଠିକ୍ ଅଛି